ଜୟ ହିନ୍ଦ। ଦେଖନ୍ତୁ, ଲାଷ୍ଟ ଯାଏଁ ଦେଖିବେ, ମଜା କଥାଟି ଦେଖେଇବି। ଏଇଟା ହେଲା ଚିକିଟି ଏନ୍ଏସିର କଲ୍ୟାଣ ମଣ୍ଡପ, ଯାହାକି ନବୀନ ସରକାର ଆଉ ଉଷା ଦେବୀଙ୍କ ଯୋଗୁଁ ଏଇଟା ସମ୍ଭବ ହେଇଥିଲା। ମାନେ କେତେ ବଢ଼ିଆ ସୁନ୍ଦର ହେଇକି ବନା ହେଇଛି। ଏମିତି ତ ବହୁତ କଲ୍ୟାଣ ମଣ୍ଡପ ଅଛି, କିନ୍ତୁ ଏଇଟା ସ୍ପେଶିଆଲି ବନା ହେଇଥିଲା ଚିକିଟି ଏନ୍ଏସି ତରଫରୁ। ମାନେ ଆପଣଙ୍କୁ ମଜା କଥା ଦେଖେଇବି। 17 ମାସ ହେଲା ତ କାମ କମ୍ପ୍ଲିଟ୍ କରିପାରୁନି ଏଇ ସରକାର। ଆସନ୍ତୁ, ବହୁତ ସୁନ୍ଦର, ମାନେ ବହୁତ ସୁନ୍ଦର ଦେଖାଯିବ। ମଜା କଥାଟି ଦେଖେଇବି। ଏ ମୋହନ ବାବୁ, ମୁଁ ଭାବୁଥିଲି କାହିଁକି ୟାଙ୍କୁ ରଙ୍ଗାମରା ରଙ୍ଗମରା କହୁଛନ୍ତି। ଆସନ୍ତୁ। କିଛି ତ ଜଣା ନାହିଁ ଆଉ, ମାନେ ହାତରେ ଆଉ ଖଡ଼ା ସିଝିବନି ଏମାନଙ୍କର। ଦେଖନ୍ତୁ, ଏବେ ଜାଣିପାରିଲେ ନା? ମାନେ ସିଙ୍ଗଲ ରୁପିସ୍ର ଅବଦାନ ନାହିଁ ସରକାରର। କିଛି ନୂଆ ଯେଉଁ କହୁଥିଲେ ଥରେ ପାଣ୍ଡିଆନ ସାର୍, କିଛି ଇନୋଭେଟିଭ୍ କରିକି ଦେଖାନ୍ତୁ, ତ କିଛି ନାହିଁ। ଏମାନେ କେବଳ ରଙ୍ଗ ହିଁ ମାରିପାରିବେ ଏଇଭଳିଆ। ତ ଏଇଟା ଚିକିଟି ଏନ୍ଏସି ବର୍ତ୍ତମାନ ବିଜେଡ଼ି ହାତରେ ଅଛି। ଏମିତି ତ ବହୁତ ଡେଭଲପମେଣ୍ଟ, ମାନେ ଯେତିକି ଡେଭଲପମେଣ୍ଟ ଏଇଠି ହେଇଛି, ମୁଁ ଭାବୁନି ଯେ ଅଦର ଷ୍ଟେଟ୍ ଗୁଡ଼ାକରେ ବି ହେଇପାରିବ, ବୁଝିଲେ? ଏ ଦେଖନ୍ତୁ, ଦୂରରେ ଦେଖାଯାଉଛି ପାଣି ଟାଙ୍କିଟା, ସେଇଟା ମଧ୍ୟ ଉଷା ଦେବୀଙ୍କର ହିଁ ଅବଦାନ, ବୁଝିଲେ? ତ ରଙ୍ଗମରା ସରକାର କିଛି ଦିନ ଭିତରେ ଏଇଟା ପୁରା ରଙ୍ଗ ମାରିଦେବେ। ତାପରେ ଆମର ବିଧାୟକ ବାବୁ ଆସିବେ, ଯିଏକି ପୁରା ଚର୍ଚ୍ଚିତ ମିଛୁଆ ବିଧାୟକ ବୋଲିକି, ସେ ଆସିକିରି ଏଇଟାରୁ ରିବନ୍ କାଟିବେ। ତାପରେ ଯେତିକି ବି ତାଙ୍କର ଅନ୍ଧଭକ୍ତମାନେ ଅଛନ୍ତି, ଆମେ କଲୁ ବୋଲିକି କହିବେ। ଜୟ ହିନ୍ଦ।